ଏକକ ପାଇଛନ୍ତି ଦଣ୍ଡ ଜଗତର ମହାରଥୀ। ଆଗାମୀ ପର୍ଯ୍ୟାୟରେ ଆମର ବିଣାକାର ଟିକେ ଅଧିକ ସମୟ ସଂକ୍ଷିପ୍ତରେ ପ୍ରଶ୍ନ ଉତ୍ତର। ପ୍ରଥମେ କହିବେ ଆମର ନିର୍ମଳ ସାର, ନ ଚିପି ଟାଣ କିଏ, ନ ଦେଖି ସୁନ୍ଦର କିଏ, ନ ଚାଖି ମଧୁର କିଏ। ନ ଦେଖି ସୁନ୍ଦର ହେଉଛନ୍ତି କନ୍ଦର୍ପ, ତାଙ୍କୁ କେହି ଦେଖିନାହାନ୍ତି ସେ ସୁନ୍ଦର। ଆଜ୍ଞା, ନଚିପି ଟାଣ ଇଏ ହଉଛି କର୍ମ ଫଳ, ତାକୁ କେହି ଚିପି ନାହାନ୍ତି ସେ କିନ୍ତୁ ଟାଣ। ଆଉ ନଚାଖି ମଧୁର ହେଉଛି ଆଜ୍ଞା ଅମୃତ। ସେ ଏକା ପ୍ରଶ୍ନ ବାବୁଲି ଭାଇ କହିବେ ଆଜ୍ଞା, କନ୍ଦର୍ପ ଏକ ହେଲା ଟାଣ ହେଲା କି ହୃଦୟ, ସବୁକଠୁ ପଥର ହେଲା ହୃଦୟ। କଠିନ କହିଲେ ନଚିପି ହୃଦୟକୁ କେହି ଆଜ୍ଞା ଚିପି ପାରନ୍ତିନି, ତେଣୁ ହୃଦୟ କହନ୍ତି କଠୋର ହୃଦୟ। ଆଜ୍ଞା ଆଗକୁ ହେଲା କଣ, ନ ଦେଖି ସୁନ୍ଦର କିଏ, ସୁନ୍ଦର ହେଲେ କନ୍ଦର୍ପ, ନ ଚାଖି ମଧୁର କିଏ, ନ ଚାଖି ଅମୃତ ହେଲେ କିଏ, ନା ବାକ୍ୟ ହେଲା ଅମୃତ। ବାକ୍ୟକୁ କେହି ଆଜ୍ଞା ଚାଖା ଯାଏନି, ପ୍ରତ୍ୟେକ ବାକ୍ୟକୁ ଆଜ୍ଞା କୌଣସି ବ୍ୟକ୍ତି କୌଣସି ବ୍ୟକ୍ତିଙ୍କର ବାକ୍ୟକୁ ଆଜ୍ଞା କଥ କେହି ଚାଖି ନଥାନ୍ତି, ତାହା ହେଲା ଆଜ୍ଞା ଅମୃତ। ଉତ୍ତର 75% ସତ ହେଲା। କହୁଛି ଦେଖ, ନ ଦେଖି ସୁନ୍ଦର ହେଲେ କନ୍ଦର୍ପକୁ ଆମେ କେହି ଦେଖିନାହାନ୍ତି ଭାଇ, କହନ୍ତି କନ୍ଦର୍ପ ଭଳି ଚେହେରା। ନ ଚିପି ଟାଣ ଆଜ୍ଞା ଦେଖନ୍ତୁ ବଜ୍ର, ବଜ୍ର ଆଜ୍ଞା କେହି ଦେଖିନାହାନ୍ତି, ତୋ ମୁଣ୍ଡରେ ବଜ୍ର କେହି ଚିପି ନାହାନ୍ତି। ଆଉ ନ ଚାଖି ଅମୃତ, ଏ ପଦାର୍ଥରେ ଅମୃତ ଭଳିଆ ଆଜ୍ଞା ଆମକୁ ଚାଖି ନାହାନ୍ତି। ଯାହା ହଉ, ଧନ୍ୟବାଦ, ଉଭୟ ବିଦାୟ ନେବେ।